ଗୋପାଳପୁର ରେ ପାଣି ବେଶୀ ଅସୁବିଧା ଥିଲା ସାର୍। ଏବେ ବର୍ତ୍ତମାନ ପାଇଁ 24 ଘଣ୍ଟା ପାଣି ଆଉଛି। ବେଶୀ ଖୁସି ବେଲେ 24 ଘଣ୍ଟା ପାଣି ଆଇଲାକୁ ଲୋକମାନେ କଣ ବେଲେ ବେଶୀ ଟିକେ ଖୁସି ଲାଗୁଛି। 24 ଘଣ୍ଟା ପାଣି ଆସିଲାକୁ ଆଗରେ ପାଣି ଆଇବାର କଣ ବେଶୀ ପ୍ରୋବ୍ଲେମ ଥିଲା ହେଲେ କୁଣ୍ଡିଆ ଏଇଟା ସେଇଟା ସବୁ ହବାର ପ୍ରୋବ୍ଲେମ ବେଶୀ ହବାର ଏବେ 24 ଘଣ୍ଟା ଆଉଛି ଆମକୁ ଖୁସି ଲାଗୁଛି। ଆଉ ଥରେ ଗୋଟେ ଲଗେଇଛନ୍ତି ସେଇଟା କଣ ବେଲେ 1000 ଲିଟରଟା ଖର୍ଚ୍ଚ କଲେ ଗୋଟେ 5 ଟଙ୍କା ଆସିବେ ବୋଲିକିରି ପିଲାମାନେ ତ 20 ଟଙ୍କା 10 ଟଙ୍କା ଖାଇ ଦଉଛନ୍ତି ଦିନକୁ 5 ଟଙ୍କା ସରିବାର କଣ ଅଛି ସେଇଟାରେ ସେଇଟା ଭାବିକିରି ସେଇଟା ଫିଲ୍ଟର ହେଇକି ଆସିବେ ବୋଲି କହୁଛନ୍ତି। ଆମେ ବେଶୀ ଖୁସି ଲାଗୁଛି ଆମ ଲୋକମାନେ ବେଶୀ ଖୁସି ଲାଗୁଛି ଭଲରେ ଲାଗୁଛି। ମୁଁ ସାର୍ଙ୍କୁ ମୋ ବିଷୟରେ ବେଶୀ ଧନ୍ୟବାଦ ଜଣାଇଦେବି। ଆଜିର ମିଟିଂ କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଆମ ଭାରତର 2 ନମ୍ବର ଗୋପାଳପୁର ଏନ୍ଏସି ପ୍ୟୁର ୱାଟର ପାଇଲୁ ତା ପାଇଁ ଆମେ ବହୁତ ଖୁସି ଗୋପାଳପୁର। ଆଜି ମାନ୍ୟବର ଧନ୍ୟବାଦ ଜଣାଇବା ପାଇଁ ଆମେ ଗୋଟେ ପ୍ରେସ୍ ମିଟିଂ କରିଥିଲୁ ଆଉ ଏଇଟା ବହୁତ ଦିନ ହେଲା ଆମର ଆଶା ଥିଲା ପ୍ୟୁର ପାଣି ପାଉନଥିଲେ ଗୋପାଳପୁର ଲୁଣି ପାଣି ପାଉଥିଲେ। ଏଇଟା ଗୋଟେ ସାର୍ ଦାୟିତ୍ୱ ନେଲା ପରେ ଗୋପାଳପୁର ସେମ୍ ଦାୟିତ୍ୱ ନେଲା ପରେ ଏଇଟା ବହୁତ ଭଲ ପଦକ୍ଷେପ ନେଲା ଆମ ପାଇଁ ବହୁତ ଖୁସିର କଥା। ଏଇଟା କେବେ ବି ପିଓର ପାଣି ପାଉନଥିଲୁ ଏଥର ଫିଲ୍ଟର ୱାଟର ଘର ଘର ପାଇଲୁ। ଯେଉଁ 10 ଟଙ୍କା 20 ଟଙ୍କା ଦେଇକିରି ପାଣି ପିଉଥିଲେ ଯାହା ବୁଢ଼ା ବୁଢ଼ୀ ଲୋକର କିଡ଼ନୀ ପ୍ରୋବ୍ଲେମ ହେଉଥିଲା ଏପଟେ ହେବନି ଆଉ ଫିଲ୍ଟର ପାଣି ପିଇଲୁ ବୋଲେ ଆମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଗୋପାଳପୁର ତରଫରୁ ଆମେ ଜଣାଇଛୁ। ଆମେ ଗୋପାଳପୁର ଗ୍ରାମବାସୀ ସମସ୍ତେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ଡ୍ରିଙ୍କ ପର୍ ଟେପ୍ ସୁଜଳ ଯୋଜନାରେ ଯେମିତି ଆମର ଗୋପାଳପୁର 24 ଘଣ୍ଟା ପାଣି ଆସିବ ସେ ନିଷ୍ପତ୍ତି ହେଇଛୁ ମାନେ ଲୋକାର୍ପଣ କରିଛନ୍ତି। ଆମେ ସମସ୍ତେ ସେଇଥିପାଇଁ ସମସ୍ତେ ଖୁସି ଅଛୁ। ଆମର ଗୋପାଳପୁର ଗ୍ରାମବାସୀ ବହୁତ ଦିନ ଦୀର୍ଘ ଦିନର ଯେଉଁ ପ୍ରୋବ୍ଲେମ ଥିଲା ଲୋକମାନଙ୍କର ଯେଉଁ ମାନେ ପାଣି ପିଇକି କିଡ଼ନୀ ପ୍ରୋବ୍ଲେମ ଏସବୁ ଥିଲା ଲୋକମାନଙ୍କୁ ଶୁଦ୍ଧ ପାଣି ମିଳୁନଥିଲା ସେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ଚିନ୍ତନ କରିକି ଲୋକମାନଙ୍କ ପାଇଁ ଯେଉଁ ଅର୍ପଣ କରିଛନ୍ତି ଲୋକମାନେ ସମସ୍ତେ ଖୁସି ଅଛୁ। ଆମେ ସମସ୍ତେ ପୁରା ମାନେ ଶୁଦ୍ଧ ବିଶୁଦ୍ଧ ପାଣି ଆମେ ପାଇବୁ। ଆମେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଗୋପାଳପୁର ଗ୍ରାମବାସୀ ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ଦାୟିତ୍ୱ ନେଲା ପରେ ଗୋପାଳପୁରରେ ଅନେକ ଉନ୍ନତି କରିଛନ୍ତି। ତା ସହିତ ଏଇଟା ଗୋପାଳପୁର ସହିତ ଆମର ଯେଉଁ ଭାରତର 2ୟ ନମ୍ବରରେ ଗୋପାଳପୁର ଆମର ପହଞ୍ଚିଲାଣି। ଆମେ ସମସ୍ତେ ବହୁତ ଖୁସି ଅଛୁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଧନ୍ୟବାଦ। ଗୋପାଳପୁରର 11ଟା ୱାର୍ଡ଼ ଅଛି। 11ଟା ୱାର୍ଡ଼ରୁ ବର୍ତ୍ତମାନ 3ଟା ୱାର୍ଡ଼ରେ ମାନେ ଲୋକ ପାଣି ପାଇଗଲେଣି। ସେଇଟା ଯଥାଶୀଘ୍ର ସବୁଯାକ ସମ୍ପୂର୍ଣ୍ଣ ହେବ। ଗୋପାଳପୁରରେ 11,000 ଜନସଂଖ୍ୟା ସମସ୍ତେ ପାଣି ପାଇବେ। ତା ସହିତ ଗୋପାଳପୁରରେ ଯେଉଁ ଅନେକ ଟୁରିଷ୍ଟ ଆସୁଛନ୍ତି ସେମାନେ ମଧ୍ୟ ବହୁତ ଶୁଦ୍ଧ ପାଣି ପାଇବେ। ସେଇଥିପାଇଁ ସବୁ ଯୋଜନା ଚାଲିଛି ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବ।